ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ମୋର ନମସ୍କାର। ଆମର ଆଜି ଦ୍ୱିତୀୟ ପାଳି ମାଣବସା ଓଷା, ତେଣୁ ସେ ଗୁରୁବାର ଓଷା ପାଇଁ ମୁଁ ଛାତ ଉପରକୁ ଆସିଲି। ଛାତ ଉପରେ ମୁଁ ଯେଉଁ ଗେଣ୍ଡୁ ଗଛ ଗୁଡ଼ିଏ ଲଗେଇଛି ସେଥିରୁ ଫୁଲ କିଛି ତୋଳିଲି। ଛାତ ଉପରେ ଦୁବ ଗଛ ବି ଅଛି। ଆମେ ତ ଜାଣିଛନ୍ତି ପ୍ରତ୍ୟେକ ପୂଜାରେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ଆବଶ୍ୟକ ହୁଏ। ତେଣୁ ମୋର ଏଇଠୁ ଦୁବ ନେଇ ଆସିଛି। ତାପରେ ବସିକି ମୁଁ ଫୁଲ ହାର ଗୁନ୍ଥିଲି। ଏ ଗେଣ୍ଡୁ ଫୁଲ ଗୁଡ଼ିକ ମୋର ସବୁ ଛାତ ଉପରେ ହେଇଛି। ଆମେ ଚାହିଁଲେ ବି ଛାତ ଉପରେ ଟିକେ ପରିଶ୍ରମ କରିଦେଲେ ଫୁଲ କରିପାରିବା। ବଜାର ଫୁଲ ଅପେକ୍ଷା ଏ ଫୁଲ ଗୁଡ଼ିକ ବହୁତ ପବିତ୍ର ଆଉ ଭଲ ମଧ୍ୟ। ଏ ଫୁଲ ଅଧିକ ଦିନ ରହିବ, ପ୍ରାୟ 8 ଦିନ ପର୍ଯ୍ୟନ୍ତ ରହିବ। ପୁଣି ତୃତୀୟ ପାଳିକି ୟା ହାର ବାହାରିଯିବ, ପୁଣି ନୂଆ ହାର ଦିଆହେବ। ଦେଖନ୍ତୁ ମୁଁ ଏଇ ଗୁନ୍ଥିଛି। ଫୁଲ ହାରର ଡେମ୍ଫ ଗୁଡ଼ିକ ସବୁ ଦେଖନ୍ତୁ ବାହାରକୁ ରହିଛି, ମାନେ ସମାନ ସାଇଜର ଫୁଲ ଗୁଡ଼ିକ ରହିଛି। ଦୁଇ ପଟର ଡେମ୍ଫ ଗୋଟିଏ ସାଇଜରେ ରହିଛି।